କମଳାଶୋଳର କଷ୍ଟ, ଲୋକଙ୍କ ଶୋଷ ମେଣ୍ଟାଉଛି ଜୁଆ ପାଣି, ଯାତାୟାତର ମୁଖ୍ୟ ମାଧ୍ୟମ ବାଉଁଶ ପୋଲ। ଲୋକଙ୍କ ଏଭଳି ଦୁର୍ଦ୍ଦିନରେ ଜୀବନ ବିତାଉଥିବା ଗାଁ ହେଲା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଦୁର୍ଗମ ଗାଁ କମଳାଶୋଳ। ଗାଁର ରାସ୍ତାକୁ ଚାରିଆଡ଼େ ପାଣି, କାଦୁଅ, ଖାଲଖମାରେ ଭର୍ତ୍ତି ହୋଇପଡ଼ିଛି ଏହି ତିନୋଟି ରାସ୍ତା। ଗାଁରୁ ଡାକ୍ତରଖାନା, ବ୍ଲକ, ତହସିଲଦାର ଏବଂ ଥାନାକୁ ଯିବାକୁ ହେଲେ ବିପଦପୂର୍ଣ୍ଣ ବାଉଁଶ ପୋଲ ହିଁ ସାହା ଭରସା। 2006ରେ ଏହି ବାଉଁଶ ପୋଲ ବଦଳରେ ପକ୍କା ପୋଲ ନିର୍ମାଣ କରିବା ପାଇଁ ତତ୍କାଳୀନ ବିଧାୟକ ସାନନ୍ଦ ମାରାଣ୍ଡି ଫଳକ ଲଗାଇ ସେତୁ ନିର୍ମାଣ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ମାତ୍ର କିଛି ଦିନ ପରେ ପୋଲ ନିର୍ମାଣ ପାଇଁ ଆସିଥିବା ମେଣ୍ଟାଲ, ବାଲି, ଚିପ୍ସ, ରଡ୍ ଓ ସିମେଣ୍ଟ କୁଆଡ଼େ ଉଭାନ ହୋଇଗଲା। 25 ବର୍ଷ ହେଲା ବ୍ରିଜ୍ ନହେବାରୁ ଏବେ ଭୋଟ ଭର୍ଜନ ଧମକ ଦେଇଛନ୍ତି ଗ୍ରାମବାସୀ। ବାଉଁଶ ପୋଲରେ କୁଆଡ଼େ ଯାଇଥିଲେ? ଯାଇଥିଲେ ଶଳା ଘରକୁ। କ'ଣ ଏଇ ପୋଲରେ ସବୁଦିନ ଯିବା ଆସିବା କରୁଛନ୍ତି? ସବୁଦିନ। କେତେ ବର୍ଷ ହେଲାଣି ଏଇ ପୋଲ? 22 ବର୍ଷ ହେଇଯିବ ପୋଲ ରହିଛି। କ'ଣ ପାଇଁ ଆପଣ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ହେଇନି କହିପାରିବେ? ଗାଁକୁ ଏଇ ସବୁ ତ ଭୂତେ ଖାଇଯାଉଛନ୍ତି ସେ ମନ୍ତ୍ରୀମାନେ। ଆଉ ତେବେ ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲେ କି ଯେ ଆମ ଗାଁକୁ ରାସ୍ତା ନାହିଁ? ହଁ, ବହୁତ କିଛି କରାହେଇଥିଲା, କେହି ଶୁଣିନାହାନ୍ତି। କେହି ଶୁଣିନାହାନ୍ତି। 20ରୁ 25 ବର୍ଷ ହେଇଗଲାଣି ଆମେ ଏଇଟା ଆମର ମୁଖ୍ୟ ରାସ୍ତା, ଆଉ PW ସଂଯୋଗ କରିବା ପାଇଁ ଆମର ଏଇଟା ମୁଖ୍ୟ ରାସ୍ତା। ଏଇ ଯେଉଁ 3ଟି ୱାର୍ଡ଼, 8, 9, 10 ତିନୋଟି ୱାର୍ଡ଼ର ଲୋକ, କେବଳ ମୁଖ୍ୟ ରାସ୍ତା ଏଇଟା ଆମର ଗୋଟେ ହିଁ ବର୍ଷା ଏଇ କାଠ ପୁଲ ରାସ୍ତା। ଆମର ଦାବି ବର୍ତ୍ତମାନ ଆମେ ଏଇ ଯେଉଁ 25 ବର୍ଷ ଶାସନ କାଳ ଭିତରେ ଏଇ ଯେଉଁ ନବୀନ ସରକାର ଆମର ଏଇ ଯେଉଁ ଇଏ କରିଛନ୍ତି, ତ ଆମେ ଭୋଟ ବର୍ଜନ କରିବା। ଗାଁର ଆଉ ଏକ ପ୍ରମୁଖ ସମସ୍ୟା ହେଲା ପିଇବା ପାଣି। ଗାଁରେ ଥିବା ଟ୍ୟୁବୱେଲରେ ପାଣି ବାହାରୁ ନଥିବାରୁ ବିଲ ମଝିରେ ଥିବା ଚୁଆ ଓ ପୋଖରୀ ପାଣିରୁ ପାଣି ଆଣୁଛନ୍ତି। ବିଲ ମଝିରେ ଥିବା ପରିତ୍ୟକ୍ତ କୂଅର ପାଣିରେ ଗାଁ ଲୋକଙ୍କ ଶୋଷ ମେଣ୍ଟୁଛି। ଆମର ପାଣିର ବହୁତ ଅସୁବିଧା ହେଇଛି, ଆଉ ଏମିତି ଏଇ କୂଅ ମାନେ ଅସ୍କରା ହେଇଛି, ଏଇଠୁ ଆମେ ଯେମିତି ହେଲେ ବି ନେଇକି ଆମେ ଜୀବନ ବିତାଉଛୁ। ଆଉ କେତେ ବାଟ ନେଇକି ପାଣି ନେବା ପାଇଁ ଆସିବ? ଆମର ଢେର ବାଟ, 1.5 କିଲୋମିଟର ହେଇଯିବ ଆସିକି ବିଲ ଭିତରୁ ପାଣି ନେଉଛନ୍ତି। ହଁ ହଁ, ଆଉ ସେ ପାଖ କୂଅଗତ ପୁରା ଶୁଖିଯାଇଛି। ଆଉ ସବୁଆଡ଼େ ସବୁ ପରିଷ୍କାର ପାଣି ହେଇଛି, କିନ୍ତୁ ଆମ ଏ କମଳାଶୋଳ ଗାଁରେ ମୁଠେ ବି ଭଲ ପାଣି ନାହିଁନି। ଏମିତି କୂଅ ପାଣି କେଠୁ ଏମିତି ବିଲ ଗାରେ ଟିକେ ଝଣା କରିକି ସେଇ ଗାରେ ପାଣି ନେଉଛୁ। ଆଉ ଆମର ଏଠାରେ ପାଣି ବହୁତ ଅସୁବିଧା ଅଛି, ପାଣି ସେମିତି ଟ୍ୟୁବୱେଲ ବି ନାହିଁ, ଆଉ କୂଅ ବି ସେମିତି ଗାଁରେ କୂଅ ନାହିଁ, ଆଉ ବିଲରେ ଗୋଟେ କୂଅ କରିଛେ, ସେଇଠି ସବୁ ମଇଳା ପାଣି ଆସିକି ଇଏ ଜମୁଛି, ଆଉ ବର୍ଷା ବେଳେ ବହୁତ ଅସୁବିଧା ହେଉଛି, ବର୍ଷା ବେଳେ ସବୁ ପାଣି ପଶିଯାଉଛି, ଆମେ ଗନ୍ଧିଆ ପାଣି ସବୁ ପିଉଛେ। ଗାଁର ଲୋକ ପାଣି ନେବା ପାଇଁ ଆସିବାକୁ ଆମେ ଆସୁଛେ 0.5 କିଲୋମିଟରରୁ ଟିକେ ଦୂର ହେବ। କମଳାଶୋଳରେ ଫେଲ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ବିଶୁଦ୍ଧ ପାନୀୟ ଜଳ ପାଇଁ ପଞ୍ଚାୟତ ସରପଞ୍ଚ ଠାରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ବି ଫଳ ଶୂନ। ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଚୁଆର ପାଣି ପିଇବେ ଗ୍ରାମବାସୀ, ଆଉ କେତେ ଦିନ ଜୀବନକୁ ବାଜି ଲଗାଇ ଯାଆସ କରିବେ ଲୋକେ? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।